ଆଚ୍ଛା ଡମ୍ବରୁ ଭାଇ, ଯଦି ତମକୁ ଗୋଟେ ଦିନ ମୁଖ୍ୟମନ୍ତ୍ରୀ କରାଯିବ ତାହେଲେ ତମେ ଲୋକଙ୍କ ପାଇଁ କଣଟା ଭଲ କାମ କରିବ ଟିକେ କହିଲ। ଆରେ ଜଗୁ, ତୁ ପୁଣି ମୋ ସାଙ୍ଗେ ଥଟ୍ଟା ମଜା କଲୁ। ସେଦିନ ତତେ ବିଗିଡ଼ିଥିଲି ଟି? ହେଁ, ତଥାପି ତାପରେ ପୁଣି ପଚାରୁଛୁ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜାଣିଛୁ କେମିତି ହୁଅନ୍ତି? ଆରେ ଡମ୍ବରୁ ଭାଇ, ତମେ ତ ଖାଲି ରାଗିଲ। ତମକୁ କହୁଛି ଗୋଟେ ଭାବ, ତମକୁ ଗୋଟେ ଦିନ ମୁଖ୍ୟମନ୍ତ୍ରୀ କରାଗଲା, ତମେ ନିଜକୁ ଗୋଟେ ମୁଖ୍ୟମନ୍ତ୍ରୀ ଭାବିନିଅ ହେଲା। ତମକୁ ଗୋଟେ ଦିନ ମୁଖ୍ୟମନ୍ତ୍ରୀ କରାଗଲେ ତମେ ଲୋକଙ୍କ ପାଇଁ କଣ କରିବ ସେଇ ଗୋଟା ମୁଁ ପଚାରୁଛି, ସେଇ ଗୋଟାକ ଟିକେ କୁହ। ମୁଁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆଗ ସେ ମୋବାଇଲ ଆଉ ସେ ମ୍ୟାପ ଦିଟାକ ଆଗ ବନ୍ଦ କରନ୍ତି। କାଇଁ, କଣ ହେଲା କି ଡମ୍ବରୁ ଭାଇ? କଣ ଅସୁବିଧା ହେଲା ତମ ସେ ମ୍ୟାପରେ କେତେ ଲୋକ ଉପକୃତ ହଉଛନ୍ତି, କେତେ ଲୋକ ରାସ୍ତା ପାଉଛନ୍ତି, ତମେ ପୁଣି ଅସୁବିଧା କଣ ହେଲା? କଣ ଅସୁବିଧା ହେଲା? କଣ ଅସୁବିଧା କହନାରେ ଜଗୁ। ମୁଁ ଥରେ ଏମିତି ନାମ ନେଇଛି, ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନି। କଣ ହେଇଛି ଡମ୍ବରୁ ଭାଇ ଟିକେ କହୁନ। ଆରେ ମୁଁ ଥରେ ସିଡିଏ ଯିବାକୁ ବାହାରିଲି, ବାଟ ତ ମୁଁ ଜାଣିନାହିଁ, କଣ କରିବି ବୋଲି ଭାବିଲି। ଡମ୍ବରୁ ଭାଇ, ସିଡିଏ ବାଟ ଜାଣିନ? ତମେ କଟକରେ ରହୁଛ, କଟକରେ କାହିଁ ରହୁଛ, ଢେଙ୍କାନାଳ ପଳଉନ। ହଁ ହଁ, ତୁ ତ ସବୁ ବାଟ ଜାଣିଛୁ, ଆଉ ସବୁ ବାଟ ତୁ ଜାଣିଛୁ। ହଉ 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 ଡମ୍ବରୁ ଭାଇ, ସାରି। ତାପରେ ଗୋଟେ ମୋ ମୁଣ୍ଡକୁ ବୁଦ୍ଧି ଆସିଲା, କଣ କରିବି? ସେ ମୋବାଇଲ ଗୁଗୁଲ ମ୍ୟାପ କଥା ମୋର ମନେ ପଡ଼ିଲା। ମୁଁ ଚାହିଁଲି ସେଇଗୁଡ଼ା ଦେଖିକି ପଳେଇବି ଆଉ। ଆରେ ଠିକ କଥା ଡମ୍ବରୁ ଭାଇ, ଗୁଗୁଲ ମ୍ୟାପରେ ପୁରା ଲୋକମାନେ ଆମେରିକା ପଳାଉଛନ୍ତି। ଆମେରିକା ନା ରୁଷିଆ ଯିବୁ ହାରି ନା ସେ ମ୍ୟାପରେ। ହଉ ଡମ୍ବରୁ ଭାଇ, ତାପରେ କଣ ହେଲା କୁହ। ତାପରେ ମୁଁ ଗୁଗୁଲ ମ୍ୟାପରେ ସର୍ଚ୍ଚ କଲି, ସିଡିଏରେ ରାସ୍ତା ଦେଖେଇଲା। ସେ ରାସ୍ତାରେ ଗଲି, ଏମିତି ଗଲି ଯେ ସିଧା ଯାଇ ମୁଁ ତ ଚହଟା ପାଣିରେ ପଡ଼ିଗଲି ଆଉ। ସେଠି ଯୋଉ ପାଣିରେ ପଡ଼ିଗଲ, ପାଣି ପିଇଲ ନା ସେ ପଙ୍କ ଗୁଡ଼ା ଖାଇଦେଲ ଡମ୍ବରୁ ଭାଇ? ତତେ ତ ଖାଲି ମଜା ଲାଗୁଛି ନା, ତତେ ସବୁବେଳେ ଖାଲି ମୋ କଥା ମଜା ଲାଗୁଛି। ହେ, ମୁଁ ଯାଉଛି ଏଠୁ, ମୋ ସାଙ୍ଗରେ ଆଉ ଡାକିବୁନି, ମୋ ସାଙ୍ଗେ କିଛି କଥା ହବୁନୁ। ଆରେ ଡମ୍ବରୁ ଭାଇ ର, ଏ ଡମ୍ବରୁ ଭାଇ ର, ଏ ମୁଖ୍ୟମନ୍ତ୍ରୀ ପଦଟା ପାଇବୁ ତୁ, ର, ଏ ଡମ୍ବରୁ ଭାଇ ର।